ଆଜି ମୁଁ ଶୂନ ଦ୍ୱାରା ଯେକୌଣସି ସଂଖ୍ୟାକୁ ଭାଗ କଲେ ଭାଗଫଳ ଅର୍ଥହୀନ ହୋଇଥାଏ, ତାହା ବୁଝେଇବି। ହରଣ। ହରଣ ଆମେ କାହାକୁ କହିବା? କୌଣସି ସଂଖ୍ୟାରୁ ଗୋଟିଏ ସଂଖ୍ୟାର ବାରମ୍ବାର ବିୟୋଗକୁ ହରଣ କୁହାଯାଏ। ଯଥା 8 ହରଣ 2 ବା 8 ବାଇ 2। 8 ହରଣ 2 ଅର୍ଥ 8ରୁ 2କୁ ବାରମ୍ବାର ଫେଡ଼ିବା। 8 ମାଇନସ୍ 2 6, 6 ମାଇନସ୍ 2 4, 4 ମାଇନସ୍ 2 2, 2 ମାଇନସ୍ 2 0। କେତେ ଥର ଆମେ ଫେଡ଼ିଲେ ବା ବିୟୋଗ କଲେ? ଚାରିଥର। ତେଣୁ ଆର ମୂଲ୍ୟ ଆସିଲା 4। 8 ହରଣ 2 4। ବା 8କୁ 2 ଦ୍ୱାରା ଭାଗ କରିବା ହେଲେ ଭାଜ୍ୟ 8, ଭାଜକ 2, 2 ଚଉକୁ 8, ଭାଗଫଳ ହେଲା 4 ଆସିଲା। ଏଇଭଳି କରିପାରିବା। ସେହିପରି 5କୁ 0 ଦ୍ୱାରା ଭାଗ କରିବା ବା 5 ବାଇ 0। 5ରୁ 0କୁ ଭାଗ କରିବା ହେଲେ 5ରୁ 0କୁ ଫେଡ଼ିବା। 5 ମାଇନସ୍ 0 5, 5 ମାଇନସ୍ 0 5, 5 ମାଇନସ୍ 0 5, 5 ମାଇନସ୍ 0। ସେଇଭଳି ଆମେ ଯେତେ ଥର ଫେଡ଼ିଲେ ବି ସେ 5 ଆସିବ। ତାର ଅର୍ଥ କିଛି ନୁହେଁ, ତେଣୁ ତାର ଅର୍ଥହୀନ। 5 ହରଣ 0 ଅର୍ଥହୀନ, 5 ବାଇ 0 ବା ଅର୍ଥହୀନ କହିବା।